ଯେମିତି ମନର ଭାବନା ରଖିବ ସେମିତି ହିଁ ପାଇବ। ତେଣୁ ସବୁବେଳେ ନିଜ ଭାବନାକୁ ସକାରାତ୍ମକ ରଖନ୍ତୁ। ଅତୀତକୁ ଅତ୍ୟଧିକ ଭାବିଲେ ଆଖିରୁ ଲୁହ ଆସିଥାଏ। ଭବିଷ୍ୟତକୁ ବେଶୀ ଚିନ୍ତା କଲେ ମନରେ ଭୟ ସୃଷ୍ଟି ହୁଏ। ଆଉ ବର୍ତ୍ତମାନକୁ ହସି ହସି ଉପଭୋଗ କଲେ ଜୀବନ ସୁନ୍ଦର ହୋଇଥାଏ। ସେବା ସମସ୍ତଙ୍କର କର, କିନ୍ତୁ ଆଶା କାହାଠାରୁ ମଧ୍ୟ ରଖ ନାହିଁ। କାରଣ ସେବାର ପ୍ରକୃତ ମୂଲ୍ୟ କେବଳ ଭଗବାନ ହିଁ ଦେଇପାରିବେ, ମନୁଷ୍ୟ ନୁହେଁ। ଶାନ୍ତ ସରଳ ହୁଅ, ଓଭର ସ୍ମାର୍ଟ ନୁହେଁ। ଆମକୁ ଭଗବାନ ଗଢ଼ିଛନ୍ତି, କେଉଁ କମ୍ପାନୀ ନୁହେଁ। ଦରିଦ୍ରର କଷ୍ଟ, ଉଦରର ଭୋକ, ଦୁଃଖେ ସୁଖେ ଭରୁଥାଏ। ଜିଭର ଲାଳସା ମନ ମାରୁଥାଏ, ଆଖି ଚାହିଁ ଚାହିଁ ରହେ। ପ୍ରତିଦିନ ସକାଳୁ ଆମ ଜୀବନରେ ଏକ ନୂଆ ଗପ ଲେଖାଯାଏ। ସେ ଗପକୁ ସୁନ୍ଦର ବନେଇବା ଦାୟିତ୍ୱ କେବଳ ଆମର। ସବୁ ତୀର୍ଥ ଭ୍ରମଣ କରିବା ଅପେକ୍ଷା ନିଜର ପିତାମାତାଙ୍କ ସେବା କରିବା ସବୁଠାରୁ ବଡ଼ ତୀର୍ଥ ଅଟେ। ଭୁଲ ଏମିତି ଗୋଟିଏ ଶିକ୍ଷା, ଯେଉଁ ଶିକ୍ଷାରେ ଶିକ୍ଷିତ ହେବା ପାଇଁ ଦୁନିଆରେ କୌଣସି ପ୍ରତିଷ୍ଠିତ ସ୍କୁଲ ନାହିଁ। ଜନମ ଜାତକ ବିଧାତା ଉଲ୍ଲେଖ କରିଛି ମଣିଷ ମଥାରେ। ଜନମ ମରଣ ପ୍ରଥମ କାରଣ, ଦୁଃଖ ସୁଖ କର୍ମ କୃତେ।